ଆସ ଆସ ଆସ। କଣ ହେଲା ଭାଇନା? ଆମର ଏଠି ଗୋଟେ ଖେଳଟି ଅଛି, ତମେ ଯେତେ ବାନ୍ଧେ ତାର 2 ଡବଲ ପାଇବ। ହଁ ପୁରା ସହଜ ଖେଳ। ହଉ ଚାଲ ଚାଲ ମୁଁ ଖେଳି ମାନେ ତିନିଟା ଖେଳ ବା ଏଇଟା। ତମେ 3ଟା ଭିତରୁ କୋଉଟା ଚିପି ପାରିବ ତ ମୁଁ 4 ଡବଲ ମିଳିବ। ହଁ ତିନିଟା ଖେଳ ବା ମୁଁ ଫାଷ୍ଟ ଖେଳିବା କେତେ ବାନ୍ଧି ସବୁ ଯାବା ହେଲା ହେଇଗଲା ପଇସା କାଢ ପଇସା କାଢ କିଛି ପଇସା ନାହିଁ ମୋ ଚାଲେ। କହୁଥିଲେ ମୋ ପଇସା ଦିଅ ବା ତମେ ମୁଁ ଯାହାଠୁ ପଇସା ନିଏ ତାକୁ ଆଉ ରିଟର୍ନ ନାହିଁ, ଏଠୁ ଚାଲେ। ଗରିବ ଲୋକ ମୋ ପଇସାଟା ଦେଇଦିଅ ବା ଭଲରେ କହୁଛି ଏଠୁ ପଳା। عندي خوش فاصلة يا اخي تفوز والله خوش ركزة يا اخي دوز